କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ସରିଆ ଗ୍ରାମରେ କଳାହାଣ୍ଡି ଉତ୍ତର ବନଖଣ୍ଡ ତରଫରୁ ଭବାନୀପାଟଣା ରେଞ୍ଜ ସାନ୍ତପୁର ସେକ୍ସନ ବନପାଳ ଓ ବନରକ୍ଷୀ ଦିନ ତମାମ ସାନ୍ତପୁର ସେକ୍ସନର ସରିଆ ଶଙ୍କରମାଲ ଦରଲିପଡ଼ା କରଞ୍ଜା ଲୁହାଜୋର ଖମନପଡ଼ା ଦେଣ୍ଡଗୁଡ଼ା ମହୁଲପଡ଼ା ଏହିସବୁ ଗ୍ରାମମାନଙ୍କୁ ବୁଲି ବୁଲି ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନ କଳାକାରମାନଙ୍କୁ ନେଇ ଜଙ୍ଗଲର ସୁରକ୍ଷା ଓ ଜୀବନ ରକ୍ଷା ତଥା ବନ୍ୟପ୍ରାଣି ସମ୍ପଦର ସୁରକ୍ଷା ସହିତ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ନାଚଗୀତ ମାଧ୍ୟମ ସଚେତନତା କାର୍ଯ୍ୟକ୍ରମମାନ କରି ଜନସାଧାରଣଙ୍କୁ ମନୋରଞ୍ଜନ କରିବା ସହ ସେମାନଙ୍କର ଭାବଧାରାକୁ ପରିବର୍ତ୍ତନ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାନ୍ତପୁର ବନପାଳ ରତ୍ନାକର ଧରୁଆ ସାନ୍ତପୁର ଏ ବନରକ୍ଷୀ ଭବାନୀ ଶଙ୍କର ପରିଛା ଇନ୍ଦ୍ରଭୂଷଣ ଭଙ୍ଗଡ଼ା ମାଝି ଏବଂ କାଲପଡ଼ା ବନପାଳ ପିଏଲ୍ ରାଉତ ଏବଂ ସମାଜସେବୀ ବିଜୟ କୁମାର ବୋଇ ଉପସ୍ଥିତ ରହିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମଟିକୁ ପିଏନ୍ଜିଓ କର୍ମକର୍ତ୍ତା ଉମେଶ ଚନ୍ଦ୍ର ଗୌଡ଼ ମୀନା କୁମାରୀ ନାୟକ ଗ୍ରାମ୍ୟ ଜଙ୍ଗଲ କମିଟିର ସଂଯୋଜକ ରାମେଶ୍ୱର ଭୋଇ ଏବଂ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ମିଲନ କୁମାର ଭୋଇ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଅବନୀ ରଞ୍ଜନ ଭୋଇଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ଜାଗୃତିର ପଥେ ଆଗେଇ ଚାଲିବୁ ଜାଗୃତିର ପଥେ ଆଗେଇ ଚାଲିବୁ କାନେ କାନେ ଭରିଦବୁ ମୈତ୍ରୀମହକ ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍।